ପିଏମ୍ କିଷାନ ପାଇଁ ଆସିଲା ଆଉ ଏକ ବଡ଼ ଖବର। ବର୍ତ୍ତମାନ ସାମ୍ନାକୁ ଆସିଲା ଏକ ଲିଷ୍ଟ ବା ସରକାର ଏକ ଲିଷ୍ଟ ଜାରି କରିଛନ୍ତି, ଯେଉଁଥିରେ କେତେକ ଚାଷୀ ଭାଇମାନେ ଏହି ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଛନ୍ତି ବା ସେମାନଙ୍କର ନାଁ କାଟି ଦେଇଛନ୍ତି ସରକାର। ତ କ'ଣ ପାଇଁ ସେମାନଙ୍କର ନାଁ କାଟି ଦେଇଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଜାଣିବା। ସେହି ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇଦେବି ଏବଂ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ ଆଗାମୀ କିସ୍ତି ବା ଆଗାମୀ 20ତମ କିସ୍ତି ଆପଣମାନେ ଯଦି ପାଇବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଏକ କାମ କରିବାକୁ ପଡ଼ିବ। ସେହି କାମଟି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଷୀ ଭାଇମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରନ୍ତି ସରକାର। ତ ଆପଣମାନେ ମଧ୍ୟ ଜାଣିଥିବେ। ଯଦି ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ବର୍ଷରେ ତିନୋଟି କିସ୍ତି ଆସିଥାଏ। ସେହି ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଆସିଥାଏ। ତ ପ୍ରତ୍ୟେକ କିସ୍ତି 2000 ଟଙ୍କା ଲେଖାଏଁ, ତ ପ୍ରତ୍ୟେକ ବର୍ଷ 6000 ଟଙ୍କା ସରକାର ପ୍ରଦାନ କରନ୍ତି ଏହି କିଷାନ ଯୋଜନାରେ। ତ ଗତ ଫେବୃଆରୀ 24ରେ ସରକାର 19ତମ କିସ୍ତି ରିଲିଜ୍ କରିଥିଲେ। 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତରିତ କରିଥିଲେ ସରକାର। ତ ବର୍ତ୍ତମାନ 20ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ତ ଏହି କିସ୍ତି ଦେଖିଲେ 20ତମ କିସ୍ତି ଆସନ୍ତା ଜୁନ୍ ମାସରେ ଆସିବାର ଆଶା କରାଯାଉଛି। ଯଦି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେହି କାମଟି କରିନାହାନ୍ତି, ତାହେଲେ ସେହି କାମଟି କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଏହି ପିଏମ୍ କିଷାନ ଯୋଜନାରେ ଇ-କେୱାଇସି କରନ୍ତୁ। ଆପଣମାନେ ଯଥାଶୀଘ୍ର ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନଙ୍କର ଫିଙ୍ଗର ସାହାଯ୍ୟରେ ଇ-କେୱାଇସି କରାଇ ନିଅନ୍ତୁ। ଇ-କେୱାଇସି କରାଇବା ପାଇଁ ସରକାର 2021 ମସିହାରୁ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଆପଣମାନେ ପିଏମ୍ କିଷାନ ଯୋଜନାରେ ଇ-କେୱାଇସି କରନ୍ତୁ। ଯଦି ଆପଣମାନେ ଇ-କେୱାଇସି ନ କରିବେ, ତାହେଲେ ସରକାର ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାରୁ ନାଁ କାଟିଦେବେ। ଫଳରେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାରେ ଇ-କେୱାଇସି କରନ୍ତୁ। ତ ବର୍ତ୍ତମାନ ଜାଣିବା ଆମେ ଏହି ପିଏମ୍ କିଷାନ ଯୋଜନାରେ କେଉଁମାନେ ଲାଭ ପାଇବେ 20ତମ କିସ୍ତି। ତ ଆସନ୍ତୁ, ସେହି ଲିଷ୍ଟଟି ଆମେ ନିଜ ମୋବାଇଲ ସାହାଯ୍ୟରେ ଜାଣିବା। ତ ସର୍ବପ୍ରଥମେ ଆମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା। ସେହି ବ୍ରାଉଜରରେ ଟାଇପ୍ କରିବା ପିଏମ୍ କିଷାନ। ତ ଏହିପରି ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍ଟି ପ୍ରଥମେ ଆସିବ। ତ ସେହି ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏହିପରି ଆପଣମାନଙ୍କର ଇଣ୍ଟରଫେସ୍ ଆସିବ। ଆପଣମାନେ ଟିକିଏ ଟିକିଏ ତଳକୁ ସ୍କ୍ରଲ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଏହିପରି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏବେ ଲିଷ୍ଟଟି ଟିକିଏ ଅଲଗା ପ୍ରକାର ହୋଇଯାଇଛି। ଆପଣମାନେ ଏଥିରେ ଆପଣମାନେ ଦେଖନ୍ତୁ, ଏହି ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆପଣମାନେ ଦେଖନ୍ତୁ, ଏହି ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଆପଣମାନେ ଧ୍ୟାନ ଦେଇକି ନ ଦେଖିବେ, ତାହେଲେ। କିଛି ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଷ୍ଟେଟ୍ ଅଛି। ତ ଆପଣମାନଙ୍କର ଷ୍ଟେଟ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ମୁଁ ମୋର ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତ ମୁଁ ଏକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତାପରେ ଅଛି ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କର ସିଲେକ୍ଟ କରନ୍ତୁ। ତ ମୁଁ ଏକ ଡିଷ୍ଟ୍ରିକ୍ଟକୁ, ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି। ତାପରେ ଅଛି ବ୍ଲକ୍। ବ୍ଲକ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ଅଛି ଦେଖନ୍ତୁ ଭିଲେଜ୍। ଆପଣମାନଙ୍କର ଯେଉଁ ଭିଲେଜ୍ ଅଛି, ସବୁ ଏହି ଭିଲେଜ୍ ଆସିଯିବ। ସେହି ଭିଲେଜ୍କୁ ଆପଣମାନେ କ୍ଲିକ୍ କରନ୍ତୁ ବା ନିଜ ନିଜର ଭିଲେଜ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏକ ଯେକୌଣସି ଭିଲେଜ୍କୁ ସିଲେକ୍ଟ କରୁଛି। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗେଟ୍ ରିପୋର୍ଟ ଲେଖା ହେଇଛି। ସେହି ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିଲି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଏହିପରି ଆପଣମାନଙ୍କର ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସିରିଏଲ୍ ନମ୍ବର, ତାପରେ ଅଛି ଫାର୍ମର୍ସ ନେମ୍ ଅଛି, ତାପରେ ଅଛି ଜେଣ୍ଡର। ତ ଆପଣମାନଙ୍କର ନାଁକୁ ଏଠାରେ ବାଛନ୍ତୁ। ଯଦି ଆପଣମାନଙ୍କର ନାଁ ଏଠି ନାହିଁ, ତାହେଲେ ଜାଣିବେ ଯେ ସରକାର ଆପଣମାନଙ୍କର ନାଁ PM କିଷାନ ଯୋଜନାରୁ କାଟି ଦେଇଛନ୍ତି। ତ ଆପଣମାନଙ୍କର ନାଁ ଏଠି ଖୋଜନ୍ତୁ। ତ ଟିକିଏ ସ୍କ୍ରଲ୍ କରନ୍ତୁ ତଳକୁ। ଦେଖନ୍ତୁ, 2 ନମ୍ବର ପେଜ୍ ଅଛି, 3 ନମ୍ବର ପେଜ୍ ଅଛି। ଆପଣମାନେ ଏହି ପେଜ୍କୁ ସିଲେକ୍ଟ କରନ୍ତୁ ଏବଂ ଆପଣମାନଙ୍କର ନାଁ ଏଠାରେ ବାଛନ୍ତୁ। ଯଦି ଆପଣମାନଙ୍କର ନାଁ ନାହିଁ, ତାହେଲେ ଆପଣମାନଙ୍କୁ ଏହି PM କିଷାନ ଯୋଜନାରୁ ହଟେଇ ଦିଆଯାଇଛି। ତ ଆପଣମାନେ ଜାଣିପାରିଲେ ନିଜର ନାଁ PM କିଷାନ ଯୋଜନାରେ ଅଛି କି ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।